ଦର୍ଶକ ବନ୍ଧୁ, ଶରୀର ସୁସ୍ଥ ରହିବା ବା ଆମର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ରେ କାମ କରିବା ପାଇଁ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ହେବା ଦରକାର। ସେହିପରି ଏକ ଅଙ୍ଗ ହେଉଛି ମସ୍ତିଷ୍କ। ଆଉ ଯଦି ସେଠାରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ନ ହୁଏ, ତେବେ ସେଠାରେ ଥିବା କେଶ ଝଡ଼ିବାକୁ ଲାଗେ, ଛିଣ୍ଡିବାକୁ ଲାଗେ ଏବଂ ଆମର କେଶ ପତଳା ହୁଏ। ତେବେ ଆଜି ଆମେ ଏମିତି ଏକ ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା ଆମ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ହେବ ଏବଂ ରୁପି ହେବାକୁ ଦେବ ନାହିଁ। ତେଣୁ ଆମର କେଶ ଅଧିକ ଲମ୍ବା, ମଜବୁତ ଏବଂ ଘନ କଳା ହୋଇପାରିବ। ତେବେ ଡେରି ନକରି ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ସେଥିପାଇଁ ଆପଣଙ୍କୁ ଦରକାର 6ରୁ 7 କୋଲା ରସୁଣ, 50 ମିଲିଗ୍ରାମ ସୋରିଷ ତେଲ ଏବଂ 1ରୁ 2 ଚାମଚ ନଡ଼ିଆ ତେଲ। ଏବେ ଆସନ୍ତୁ ଜାଣିବା ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ 6-7 କୋଲା ରସୁଣକୁ ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ ଏବଂ ଏକ ପରିଷ୍କାର କାଚ ବୋତଲରେ ରଖନ୍ତୁ। ସେଥିରେ 50 ମିଲିଗ୍ରାମ ସୋରିଷ ତେଲ ମିଶାନ୍ତୁ ଏବଂ ଶେଷରେ 1ରୁ 2 ଚାମଚ ନଡ଼ିଆ ତେଲ ମିଶାଇ ରଖିଦିଅନ୍ତୁ ଏବଂ ସେହି ତେଲକୁ ସପ୍ତାହକୁ 3 ଥର କେଶ ମୂଳରେ ଲଗାନ୍ତୁ ଏବଂ ଧୀରେ ଧୀରେ ମାଲିସ କରନ୍ତୁ। 1 ଘଣ୍ଟା ଛାଡ଼ି ଦିଅନ୍ତୁ, ପରେ ଆପଣ ଦେହକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ମୂଳରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ହେବ ଏବଂ କେଶ ମଜବୁତ, ଗାଢ଼ କଳା ହେବ, ରୁପି ମଧ୍ୟ ହେବ ନାହିଁ। ତେଣୁ କେଶ ଝଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇପାରିବ। ମନେ ରଖନ୍ତୁ, ସେହି ତେଲ ବ୍ୟବହାର କରିବା ପୂର୍ବରୁ ତାକୁ କିଛି ସମୟ ଖରାରେ ରଖିଦେବେ ଏବଂ ଭଲ ଭାବେ ମିକ୍ସ କରି ଲଗାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।